ତରକାରୀ କଙ୍କଡ଼ା ତରକାରୀର ଭିଡ଼ିଓ ଆଜି ପଡ଼ିବ। କେମିତି ହୁଏ କଙ୍କଡ଼ା ତରକାରୀ। କଙ୍କଡ଼ାକୁ ଏତିକି ଜମା ହେଲା 30 ଟଙ୍କାର କଙ୍କଡ଼ା ଠକେ ଦେଲା କି? କେତେଟା କେମିତି ଗଣିବି ଓଜନ କରି ଦେଉଛି। ଏଇଟା ମରିଯାଇଛି ନା ଗରମ ପାଣି ଓହୋ ବଞ୍ଚିଥିଲା ନା ସବୁ? ଗରମ ପାଣି দিয়ে ପକେଇଦେବେ ବର୍ଷ ଗୁଡ଼ାକ ପାଣି ହେବନି। ଓହୋ ଭଲ କଙ୍କଡ଼ା ଦେଇଥିଲା। କଙ୍କଡ଼ା କି ଧରୁନାହାନ୍ତି ଯାହା ସେ ନେଇକି ଆସି ଦେଇଥିଲା। ଦେଖିବ ସିଏ ଦେଖିବ। ମା କଣ ଡାଙ୍ଗ ଧରି ବୁଲୁଛି ପୁଲିସ ହବ ନା ମାଷ୍ଟର ହବୁ? ପୋଲିସ ଏବେ ଗୋଟେ ଡାଙ୍ଗ ଧରି ବୁଲୁଛି। ଡାଙ୍ଗଟା ଦିଆ ହବ ନା ବିଲେଇ ପାଇଁ। ସାଗରିକା ଯୋଉ ବାଲେଶ୍ୱର ଏସ୍ପି ଥିଲା ତାକୁ ପ୍ରମୋସନ କରି ଏକାଥରେ ନେଇଛନ୍ତି କ୍ରାଇମ ବ୍ରାଞ୍ଚ। ସାଗରିକା ଯୋଉ ଲେଡ଼ିସ୍ଟା ଏସ୍ପି କମ୍ ବୟସ ଝିଅଟା। ଏ ଭାପଟୁ ବାହାର କରିବା ହଉ ୱାସିଂ ମେସିନ୍ ପାଖକୁ ବାହାର କରିବା ଟିକେ ଝୁଟିକି ପଡ଼ିବ। ମରିଯାଇଛି ନା ନା ପାରାଦୀପର ଗୋଟେ ଭିଡ଼ିଓ ଦେଖିନୁ? ଗୋଟେ କଙ୍କଡ଼ା ହେଉଛି 1.5 କିଲୋ 1 କିଲୋ 1.5 କିଲୋ ଦେଖିଛୁ ନା? ବଡ଼ କଙ୍କଡ଼ା ସେ ସମୁଦ୍ର ବଡ଼ ବଡ଼ କଙ୍କଡ଼ା।
ବଞ୍ଚି ନଥିଲା କି ଏଇଟା? ସବୁଠୁ ବଡ଼ ବାଉଙ୍ଗି ସେ ତିନିଟା ରଖିକି ପୋଡ଼ିବାନି। ପୋଡ଼ି ତାକୁ ରସୁଣ ଦେଇ କଞ୍ଚା ଲଙ୍କା ଦେଇକି ଛେଚିନେ ନା ଆଁ? ମୁଁ ବନଉଛି ଏଇନା ଏଇଟା ନେ ଏଇଟା ନେ ଦେଖ ପାରି ଦେ ବଡ଼ଟେ ଏଇଟା ନେ ନା ଏଇଟା ହଁ ଏଇଟାଟାରେ ବସିଥିଲୁ ଉପରେ ଗୋଟେ ପିଢ଼ା ରଖିଛନ୍ତି ସେଇ ପିଢ଼ାଟା ନେଇ ଆଇଲୁନି। ହଁ ଠିକ୍ ଅଛି। ଆଳୁ ଆମ୍ବୁଲ ପକେଇଦେବି ରାନ୍ଧିଦେବି। যে বাটি সে খায় এটা তার পাটি কঙ্কড়ারে। ବଡ଼ ବଡ଼ଟା ନା ଏଇ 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 ଏଠି କ'ଣ ଖାଇ କ'ଣ ଘାଣ୍ଟିଲେନି କ'ଣ ସେ କାଠିରେ ଖୋପଦେ ଦାନ୍ତ ସେ ମୁଗ ଖାଇଦେବେ। yes ଛେଚି ନଦେଲେ ଯେମିତି ତରକାରୀ କରିବେ ସେମିତିଆ ଥିବ। କୁକୁଡ଼ା ହାଡ଼ ଭାରି ଟାଣ।
ତା ଗୋଡ଼ ଏଇଟା ତାର ମେନ୍ ସିଙ୍ଗ, ଏଇଟା ତ କାମୁଡ଼ି ଦେବ ସମସ୍ତେ। ଏଇଟା ହାର୍ଡ଼ ନହେଲେ କେମିତି ହେବ? କାମୁଡ଼ି ଧରିବ ଆଣି ଏଇଟା ଗୋଟେ କଣ୍ଟା ତାର ଅଛି। ଜାମଟା କାଢ଼ିଦେ, ଜାମଟା ଟେକିଦେ। ହେ ହେଇ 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 ହେ ମୁଁ ସେଦିନ ଖାଇଦେବ। ଧୋଇଦେ କ'ଣ ଲାଗିଛି। ହଳଦୀ ପକାଉନୁ। ହଳଦୀ ଲୁଣ ସବୁ ପକେଇନି ତ ମାସରେ। ପାଣି ନାହିଁ ଖାଇ ଦେଇକି ଯା। ସୋରିଷ ତେଲ ପକା, ସୋରିଷ ତେଲ ତେଲ ପକାଉନୁ। ତେଲ ଏଇନା କାଇଁ? ସୋରିଷ ତେଲ ପକା। ଗୁଣ୍ଡ ଦରକାର ନାହିଁ। ହେଇଗଲା। ମସଲା ହେଇଗଲାଣି ନା ଏବେ ହେଇ ପକେଇ ମସଲା ଏମିତି କଷା ହେବ। କ'ଣ ପକାଇ? ଲୁଣ, ହଳଦୀ, ଗରମ ମସଲା, ପିଆଜ, ଟମାଟୋ ଗୁଣ୍ଡ ହବ। ମାଛ ନାଡ଼ି ଆଉ ଆଳୁ ମାଛ ନାଡ଼ି ଭଜା ହେଲେ ଭାଜି ବାହାର କରିଦେଇଥିଲି। ତାପରେ ଇଏ ହବ ମାନେ କେତେ ସମୟ ରଖା ହବ? କଷେଇଲେ ପାଣି ଦେଇଦେବା। ଗରମ ପାଣି ଦେବା। ହଁ ଗରମ ପାଣି ଦେଲେ ଶୀଘ୍ର ହେଇଯିବ ନା କ'ଣ? ନା ସେ ପାଞ୍ଚ ଯେଉଁ ଲାଗେ ସେଇଟା ଲାଗେ। ପାଣି ବହୁତ ଫୁଟିବ, କଙ୍କଡ଼ାର ଝୋଳ ବାହାରିବ, ରସଟା ବାହାରିବ।
ପଛେ ଟିକେ ଗରମ ମସଲା ଦେଇଦେବି। ଆଉ କ'ଣ ପକାଅ, ଖାଲି ଟିକେ ଗରମ ମସଲା ପକେଇବ। ଲିଭେଇ ଦେଇଛ? ଆଉ ପାଣି ମରିଯିବ ଆଉ। ଏଇଟା ଝୋଳ ଖାଆନ୍ତି ଟିକେ ଗୋଟା ମସଲା ଦେଇଛି ନା, ଅଳ୍ପ ଖାଲି ଟିକେ ଗରମ ମସଲା। ହେଇଗଲା। ତାକୁ କ'ଣ ଇଏ କରିସାରିଲଣି ତାକୁ? ନା ଏ ବସେଇନି, ଆଉ ଥରେ ସିଝେଇକି ପାଟିରେ ଲଗେଇକି